ଖୁଡ଼ି ଝୁମା ଭାତ ଖାଉଛନ୍ତି। ସେ କରେ ଗ୍ଲାସ ଗୋଟା ଅଛି ଭାଙ୍ଗିଆ କେତେ ଏଠି ଧୋଇ ଦେ। ସମସ୍ତଙ୍କର ମ୍ୟାଡାମ ସ୍ୱାଗତ। କେରାଲୁ ଆଇ ତ ରଜ ଉପଲକ୍ଷେ ପଡିଥିବି ସାଟା ଖୋଲୁ ମଇଳା କହିଲେ ସାଟା ଏପଟେ ଦେଖନ୍ତୁ ରଜ ପାଇଁ କେମିତି ଘର ନିପା ନିପି ଚାଲିଛି। ଦେଖନ୍ତୁ ଏପଟେ କେମିତି ଖେଳୁଛନ୍ତି ଦୋଳି। ନିନି ତାର ଖେଳୁଛି କେମିତି ଦୋଳି। ସିମ୍ପୁଲ ପୁରା ଦୋଳି ତିଆରିଛନ୍ତି ରଜ ଆଗରୁ ଟାଙ୍ଗି ଦେଇଛନ୍ତି। ସେ ତ ପହଞ୍ଚାଉଛନ୍ତି ଆରେ ଆଉ କିଏ ବସିବ? ଝୁମାକୁ ବସ ଝୁମାକୁ। ଜଡ଼ା ଖାଉଛେ ଜାଣିବେ ନା ଘରୁ ବହୁତ ଜଣା ନାହିଁ କି କାଟୁଛି ପୁରା। ଏଇନା ଝଡ଼ିଆର ପାଳି, ଏଇନା ଝଡ଼ିଆ ଖେଳୁଛନ୍ତି ହେଲା। ଆଉ ଏଇପଟେ ତ ଉପରଟା ଚାଲିଛି ଆଉ। ପୁରା ଉଖୁଣି ଫୁଟୁଛନ୍ତି, ପୁରା ମୁଣ୍ଡଟାକୁ ଧରିକିରି ଦି ଜଣ ହେଇକିରି ରାମ୍ପି ଦଉଛନ୍ତି। ସେଟା ହଉଛି ନା ବେଲୁନ ବାହାରିଛି ଫୁଙ୍ଗ ଯା ତ ନାହିଁ। ଝଡ଼ିଆର କେମିତି ଆଇଡ଼ିଆ, ସେ ସରଫ ଫେଣ ବୋତଲ ଗୋଟେରେ ଭର୍ତ୍ତି କରିଦେଇକିରି ମାନେ ଜଡ଼ା ନଳି ଗୋଟେ କରିକିରି ଫୁଙ୍କୁଛନ୍ତି। ପୁରା ଗାଉଁଲି ଦେଶୀ ଆଇଡ଼ିଆ ଆଉ। ଝୁମା ଧରୁଛି। ହଉଛି ନା ଝଡ଼ିଆ?